ଏକ ନମ୍ବର ଦେଖ ଶଙ୍ଖାରି ବୁଢ଼ାର ଶାରୀରିକ ଅବସ୍ଥା କିପରି ଥିଲା ଉତ୍ତର ହେବ ବୟସାଧିକ ହେତୁ ଶଙ୍ଖାରି ବୁଢ଼ାର ଦାନ୍ତ ସବୁ ପଡ଼ିଯାଇଥିଲା ମୁଣ୍ଡ ବାଳ ତ ଦୂରେ ଥାଉ ଛାତୀ ବାଳ ମଧ୍ୟ ପାଚି ଧବ ଫର ଫର ଦିଶୁଥିଲା ଉଦଉଦିଆ ଖରାବେଳଟାରେ ସେ ଟକେଇଟିଏ ଧରି ବେପାର କରିବାକୁ ଗାଁ ଦାଣ୍ଡରେ ଚାଲୁଥିବାରୁ ଆଣ୍ଠୁ ପର୍ଯ୍ୟନ୍ତ ଧୂଳି ଦୂଷରିତ ହୋଇଥିଲା ଓ ତା'ର ଅଷ୍ଟାଙ୍ଗ ଶରୀର ଝାଳ ସରସର ହୋଇ ଝାଳ ସବୁ ଗଡ଼ଗଡ଼ ବାଟେ ବହି ଯାଉଥିଲା ଦୁଇ ନମ୍ବର ଦେଖ ବୁଢ଼ା ହାଲିଆ ହୋଇ ବିଶ୍ରାମ ନେଇଥିବା ଘରଟି କିପରି ଥିଲା ଉତ୍ତର ହେବ ବୁଢ଼ା ହାଲିଆ ହୋଇ ଗାଁ ମୁଣ୍ଡର ଗୋଟିଏ ଘରେ ବିଶ୍ରାମ ନେଇଥିଲା ସେ ଘରର ପିଣ୍ଢ଼ାଟି ପକ୍କା ଥିଲା ଓ ଯାଉଁଳି କବାଟ ଲାଗିଥିଲା ସାତଶେଣିଆ ଛପରରେ ଘରଟି ଛାଉଣି ହୋଇଥିଲା ସଦର ଦରଜା ପାରିହେଲେ ସେ ଘରର ଭିତରେ ବାରଣ୍ଡା ମଧ୍ୟ ପକ୍କା ଥିଲା ତାର ସାମ୍ନାରେ ଚଉପାଢ଼ି ଥିଲା ତିନି ନମ୍ବର ଦେଖ ବୋହୂଟିର ଗଢ଼ଣ କିପରି ଥିଲା ତାହାକୁ ତମେ ଲେଖ ଉତ୍ତର ହେବ ବହୁଟିର ଗଢ଼ଣ ଗୋଟିଏ ଚାଉଳରେ ଗଢ଼ା ଥିଲା ମୁହଁଟି ଚକି କାଟିଦେଲା ପରି ସୁଢ଼ାଳ ଗଲ୍ ଓ ଚମ୍ପା ଫୁଲ ପରି ଗରା ତା'ର ଦେହର ରଙ୍ଗ କଞ୍ଚା ସୁନା ପରି ଗରା ସୁନ୍ଦର ଗରା ତକ ନିଖୁଣ ହାତରେ ସୁନ୍ଦର ଗଲ ଗଲ ଚମ୍ପାକଡ଼ି ପରି ଆଙ୍ଗୁଳି ଟୁଲୁ ଟୁଳ ପାପୁଲି ସତେ ଅବା କେହି କାରିଗର ଠାକୁର ତାକୁ ଗଢ଼ିଛି ଚାରି ନମ୍ବର ଦେଖ ବହୁଟି କି ଶଙ୍ଖା ଖୋଜୁଥିଲା ଓ ବୁଢ଼ା ପାଖରେ କି କି ଶଙ୍ଖା ଥିଲା ଉତ୍ତର ହେବ ବହୁଟି ଆସମାନ୍ତର ଶଙ୍ଖା ଖୋଜୁଥିଲା କିନ୍ତୁ ବୁଢ଼ା ପାଖରେ ରଙ୍ଗଝିଲିରି ବଉଲ ଫୁଲିଆ ବିଛାମାଲିଆ ଚୁନ ଟିପିଆ ଆଦି ଶଙ୍ଖା ଥିଲା ପାଞ୍ଚ ନମ୍ବର ଦେଖ ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି ଉତ୍ତର ବହୁଟି ପାଇଁ ଶଙ୍ଖାରୀ ବୁଢ଼ା ନିହାତି ଅଚିହ୍ନା ଅପରିଚିତ ଥିଲା ସେ କେବେ ତାକୁ ପୂର୍ବରୁ ଦେଖିନଥିଲା କି ତାଠାରୁ ଶଙ୍ଖା କିଣିନଥିଲା ତେଣୁ ତା ପ୍ରଥମ ଦେଖାରେ ହାତ ବଢ଼େଇ ଅପରିଚିତ ବୁଢ଼ାଟି ହାତରୁ ଶଙ୍ଖା ପିନ୍ଧାଇବାକୁ ବହୁଟି ଲଜାବୋଧ କରିବାରୁ ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା छ नम्बर देख बहुटी हात नदेखैबार बुढा कहिला उत्तर हब बहुटी बो, हात नदेखैबारु बुढा ला? मा, मा लाज करूछ मु परा त पुओ ପୁଅକୁ ମା' ଲାଜ କରେ ନା ବୋଲି କହିଥିଲା ସାତ ନମ୍ବର ଦେଖ ବୋହୂର ହାତ ଦେଖି ଶଙ୍ଖାରୀ ବୁଢ଼ା ମନରେ କ'ଣ ପ୍ରତିକ୍ରିୟା ସୃଷ୍ଟି ହେଲା ଉତ୍ତର ହେବ ବୋହୂର ସୁନ୍ଦର ସୁଢ଼ଳ ଗରା ହାତ ଦେଖି ବୁଢ଼ାକୁ ମନେ ହୋଇଥିଲା କି କେହି କାରିଗର ଠାକୁର ସେ ହାତକୁ ଗଢ଼ିଛି ତାହା ମଣିଷର ହାତ ନୁହେଁ ସେହି ହାତଟିକୁ ନିଜ ହାତରେ ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହିନଥିଲା ତାକୁ ଲାଗିଥିଲା ଯେ যেপৰি তাৰ জীৱনৰ সমস্ত সুখ আৰু আশাৰ পৰিতৃপ্তি সেইঠাৰে সেই মনে মনে ভাবিলা প্ৰতীদিনপৰি হাতৰে শংখা পিন্ধা কি ଆଠ ନମ୍ବର ଦେଖ ଶଙ୍ଖାରୀ ବୁଢ଼ା ପ୍ରଥମେ ବୋହୂ ହାତରେ ଶଙ୍ଖା ପିନ୍ଧାଇବାକୁ ଭରସି ପାରୁନଥିଲା କାହିଁକି ଉତ୍ତର ହେବ ଶଙ୍ଖାରୀ ବୁଢ଼ା ଯେତେବେଳେ ବୋହୂର ହାତରେ ଶଙ୍ଖା ପିନ୍ଧାଇ ଦେବା ପାଇଁ ହାତ ବଢ଼ାଇଲା ଦେଖିଲା ଯେ ଠାକୁର ବିନ୍ଧାଣି ଗଢ଼ିଥିବା ପରି ଗୋଟିଏ ସୁନ୍ଦର ମୁଲାୟମ ସୁଢ଼ଳ ଗୋରା ତକତକ ସୁକୁମାର ହାତ ସେ ହାତ ଏତେ ନରମ ଓ ନମନିଆ ଥିଲା ଯେ ବୁଢ଼ା ତାର ରୁକ୍ଷ ଟାଁସା ମଳିନ ଅପରିଷ୍କାର ହାତରେ ସେହି ସୁନ୍ଦର ହାତ ଦିଅଟ ରେ ଶଙ୍ଖା ପିନ୍ଧାଇବାକୁ ଭରସି ପାରୁନଥିଲା ନଅ ନମ୍ବର ଦେଖ ବୁଢ଼ା ତା'ର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଲା ଉତ୍ତର ହବ ବୁଢ଼ା ଯେତେବେଳେ ବହୁଟିର ସୁନ୍ଦର ହାତରେ ଶଙ୍ଖା ପିନ୍ଧାଇଥିଲା ସେତେବେଳେ ବହୁଟିର ହାତ ବଢ଼େଇ ବୁଢ଼ାର ରୁକ୍ଷ ଅପରିଷ୍କାର ହାତରେ ରହିଥିଲା ସେହି ସୁନ୍ଦର ସୁଖମଳ ହାତଟି ଧରିଥିବା ବେଳେ ବୁଢ଼ା ସୀମାହୀନ ଆନନ୍ଦରେ ଗଦଗଦ ହୋଇ ଯାଉଥିଲା ସେହିଠାରେ ସେହି ମୁହୂର୍ତ୍ତରେ ହିଁ ସେ ତା'ର ଜୀବନର ସମସ୍ତ ସୁଖ ତୃପ୍ତି ପାଇଥିଲା ଦଶ ନମ୍ବର ଦେଖ ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ୍ ନେଲା ନାହିଁ କାହିଁକି ଉତ୍ତର ହେବ ଶଙ୍ଖା ପିନ୍ଧେଇ ସାରି ବୁଢ଼ା ଦାମ୍ ନେଲା ନାହିଁ କାରଣ ବୋହୂଟିକୁ ଦେଖିଲା ପରଠୁ ବୁଢ଼ା ତାକୁ ଏତେ ଭଲ ପାଇ ବସିଥିଲା ଯେ ତାକୁ ତାର ମା ବୋଲି ସମ୍ବର୍ଦ୍ଧନ କରିଥିଲା ସେଥିପାଇଁ ତାର ଯୁକ୍ତି ଥିଲା ଯେ ମାଠାରୁ ପୁଅ କ'ଣ କେବେ ଦାମ୍ ନିଏ ଏଗାର ନମ୍ବର ଦେଖ ବୁଢ଼ାଟି ସେହି ଗାଁକୁ ଦୁଇ ତିନି ଦିନରେ ଥରକୁ ଥର କାହିଁକି ଆସେ ଉତ୍ତର ହେବ ବୁଢ଼ାଟି ସେହି ଗାଁକୁ ଦୁଇ ତିନି ଥର ଆସେ ବୁଢ଼ା ବହୁଟିକୁ ଦେଖିବା ଦିନଠାରୁ ତା ପ୍ରତି ଅହେତୁକ ସ୍ନେହ ମମତା ଓ ଶ୍ରଦ୍ଧାର ଡରରେ ବାନ୍ଧି ହୋଇଯାଇଥିଲା ବୋହୂଟିକୁ ସେ ମା ବୋଲି ଭାବିଥିଲା ଓ ସମ୍ବୋଧନ ମଧ୍ୟ କରିଥିଲା ବୋହୂଟିର ସୁନ୍ଦର ମୁହଁଟିକୁ ଦେଖିଦେଲେ ଜୀବନର ସମସ୍ତ ସୁଖ ତୃପ୍ତି ତାକୁ ମିଳିଯିବ ବୋଲି भावी से त देखि बारम्बाराँ कुरा बार नम्बर देख आसमा संख्या बुढा कि परिस्थितिले किपरि तिरि कला उत्तर हव खरे प्रतिदिन खालि पाट चला पा आदि बुढा देहले गला नै तार गोड हात फुलिगला जर होला आउ ଭଲରେ ଚାଲି ପାରିଲା ନାହିଁ ତଥାପି ବହୁ କଷ୍ଟରେ ଉଠି ବସି ବହୁଟି ବରାଦ କରିଥିବା ଆସମା ଦ୍ୱାରା ଶଙ୍ଖା ତିଆରି କରିଥିଲା ଏଥିରେ ସେ ତାହାର ଷାଠିଏ ବର୍ଷର ଶଙ୍ଖା ଗଢ଼ାର ଅଭିଜ୍ଞ ତାକୁ ଲଗାଇ ଦେଇଥିଲା ତେର ନମ୍ବର ଦେଖ ସେଥର ବୁଢ଼ା ଡାକିଲା କିନ୍ତୁ ଭିତରୁ ଉତ୍ତର ଆସିଲା ନାହିଁ କାହିଁକି ସେ ଉତ୍ତର ହେବ ସେଥର ବୁଢ଼ା ବୋହୂ ପାଇଁ ଶଙ୍ଖା ନେଇ ଆସିଥିଲା ବୋହୂକୁ ନିଜ ହାତରେ ପିନ୍ଧି ଦେବ ବୋଲି କିନ୍ତୁ ବୁଢ଼ା ସବୁଥର ଆସି ଯେଉଁ ସ୍ଥାନରେ ଠିଆ ହୋଇ ଡାକ ଦେଲେ বহুটি দৌৰি আছে সেইদিন সেই ঠি হৈ যেতিয়া ডাকিলে মধ্য শুনি নাই কাৰণ বহুটি বিধবা হৈ যায় তাৰ আংকা দৰকাৰ নৌদ নম্বৰ দেখ বুঢ়া নিজে ন মৰি মা কু দেখিব আছিলা বুলি কৈছিল কহিবাৰ উদ্দেশ্য কণ বুলি পচৰা যায় উত্তৰ হ'ব বুঢ়া অনেক বেলে ধৰি ବୋହୂକୁ ଡାକିବା ଫଳରେ ଭିତରୁ ବୋହୂର ଶାଶୁ ଦିନେ ବାହାରି ଆସିଥିଲେ ବୁଢ଼ା ବୋହୂ ପାଇଁ ଆସମାନ୍ତର ଶଙ୍ଖା ଆଣିଛି ତେଣୁ ତାକୁ ଡାକି ଦେବାକୁ ପାଇଁ ଶାଶୁଙ୍କୁ ଅନୁରୋଧ କରିଥିଲେ କିନ୍ତୁ ସେ ପ୍ରଥମେ ବୋହୂକୁ ଡାକିବା ପାଇଁ ଅରାଜି ହୋଇଥିଲେ ମଧ୍ୟ ବୁଢ଼ାର ଆକୁଳ ନିବେଦନକୁ ଭାଙ୍ଗି ନ ପାରି ବୋହୂକୁ ଡାକିଥିଲେ ବୋହୂ ଆସିବାରୁ বুঢ়া দেখিলা বহু দেহৰে না ধাড়ী নাহি দেহেৰে ধৰা থান লুগা পাদৰে ফৌজি নহৰে শংখা নাহি লক্ষ্মী প্ৰতিমা বহুটি কি এপৰি বেছ দেখি বুঢ়া দুখৰে মিয়মাণ হৈ নিজ ন মৰি মা কু দেখিব কাহি আছিল বুলি কান্দি কান্দি কৈছিল পোন্ধৰ নম্বৰ দেখ ବହୁଟିର ବର୍ତ୍ତମାନ ପରିଧେୟ କିପରି ଥିଲା ଯାହାକୁ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ ଉତ୍ତର ହେବ ବୁଢ଼ାଟି ବହୁଟିର ବର୍ତ୍ତମାନ ପରିଧେୟ ଥିଲା ଗୋଟିଏ ଧଳାଥାନ ଲୁଗା ଲୁଗାରେ ନାଲି ଧଡ଼ି ନଥିଲା କି କୁମ୍ଭକିନାରା ଦକ୍ଷିଣୀ ପାଟ ସେ ପିନ୍ଧିନଥିଲା ହାତ ଓ ଗଢ଼ ଦୁଇଟି ଲଙ୍ଗଳା ଥିଲା ବହୁ ର ଏପରି ରୂପ ଦେଖି ବୁଢ଼ା ଶଙ୍ଖାରି ନିଜକୁ ସମ୍ଭାଳି ପାରିଲା ନାହିଁ ଷୋହଳ ନମ୍ବର ଦେଖ ବୁଢ଼ା ଆଣିଥିବା ଶଙ୍ଖା କାନ୍ଦି କାନ୍ଦି ବାହାରେ କଚାଡ଼ି ଚୁନା କରିଦେଲା କାହିଁକି ଉତ୍ତର ହେବ ବହୁ ବିଧବା ରୂପ ବୁଢ଼ା ମନରେ ଗଭୀର ଦୁଃଖ ଆଣିଥିଲା ସେ ଦୁଃଖରେ ମ୍ରିୟମାଣ ହୋଇ ନିଜେ ନ ମରି କାହିଁକି ତାକୁ ଦେଖିବାକୁ ଆସିଥିଲା ବୋଲି ନିଜକୁ ଅନେକ ଧିକ୍କାରୀ ଥିଲା ନିଜର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସେ ବଡ଼ ଶର ଧାରେ ତା ମା ପାଇଁ ନିଜ ହାତରେ ଗଢ଼ିଥିବା ଆସମାନ୍ତାର ଶଙ୍ଖା ପାଇଁ ମା ତାର ଆଉ ପିନ୍ଧିପାରିବନି ଜାଣିବା ପରେ ଶଙ୍ଖାଗୁଡ଼ିକୁ ସଙ୍ଗରେ ଆଉ ଫେରାଇ ନେବାକୁ ବୁଢ଼ା ଚାହିଁଲା ନାହିଁ ଯାହା ପାଇଁ ତିଆରି କରିଥିଲା ସେ ତା ପିନ୍ଧିପାରିଲା ନାହିଁ ଆଉ কিন্তি তােরাইব সেপ সে আনি শঙ্খা কান্দি কান্দি বাহারে কছাড়ি চুনা দেলা। তো আজ আমি দেখলে নবম শ্রেণী সা্তকর গল্প বুড়া শঙ্খারী যাকে লিখি কান্ত কবি লক্ষ্মীকান্ত মহাপাত্র তাহার সমস্ত প্রশ্ন উত্তর আমি এই ভিডিওরে কমপ্লিট করে সারিছে এই গল্পর যে এক্সপ্লেসন আছে তাহলে চ্যানেল অপলোড করে সারিছি তুমি তাহা মধ্যে দেখি দেখি পাঠের সারাংশ বা সমিরিকে তুমি বুঝিপার আপনি ডাউট হলে তুমি কমেন্ট সেকশন মাধ্যমে জনাইব আরও কেউ চ্যাপ্টার আমি নেক্সট আরম্ভ করা তাহলে তুমি কমেন্ট মাধ্যমে জনাইব ফর সচ লাইক ভিডিওস প্লিজ লাইক সেয়ার অ্যান্ড কমেন্ট আওয়ার ভিডিও অ্যান্ড ডোঁট ফর টু সবসক্রাইব দ চ্যানেল থ্যাংকস ফর ওয়াচিং